হেলো হাই নমস্তে ওয়েলকাম অ্যান্ড ওয়েলকম ব্যাক টু আওয়ার ইউট্যুব চ্যানেল সিপ্রা সোল্ড ফ্রেন্ডস ভিডিও স্টার্ট করা প্রথমে আমে মহাদেব কু স্মরণ করে নেবা ওম নম শিব হর হর মহাদেব শো শঙ্কর ফ্রেন্ডস আজর ভিডিওরে মহাদেবর অভিষেক কিন্তু কিছু আপনার কয়া যাওছে ফ্রেন্ডস আপনার মুখ্যত দি জল নাহ ঘ মহু নাই ত পঞ্চম বৃতৰ হি আপোনাৰ মহাদেৱ অভিষেক কৰো কিন্তু ফ্ৰেণ্ড এমি বহুত গুড়া অঁ যা অভিষেকৰে আপোনাক মনোকামনা পূৰ্ণ হোৱা ভাল বৰ মিপাৰিব ফ্ৰেণ্ডছ আজি এই ভিডিঅ'ৰে আপোনাক ষোল্ল সতৰ টি জিনিছৰ অভিষেক প্ৰণালী আৰু অভিষেকৰে কি পুণ্য মিলে বা কনোকামনা পূৰণ হু তাহা আপনার বিস্তন কু যে তো ফ্রেন্ডস আশা করুচি আপনার এই পুরো ভিডিওটি দেখি নব ফ্রেন্ডস মু সমস্ত ভাল ছোট ছোট ভিডিও বনাই বহু সারা বনাই পসন্দ করে নি মুস যখন সুবিধা হলা ভোটে ভিডিও সবু কিছি মানে পুরা বিস্তরণ করে কেবা দ্বারা আপনার সহজ হই ভিডিওটি লং অছে ତ ଆଶା କରୁଛି ଆପଣ ବିନା ସ୍କିପ ରେ ଦେଖିନେବ ତ ଚାଲନ୍ତୁ ଜଳ ଅଭିଷେକ ବିଷୟରେ ଜାଣିବା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ଵାରା ସୌଭାଗ୍ୟ ପ୍ରାପ୍ତ ହୁଏ ଏବଂ ସବୁ ପ୍ରକାରର ବାଧା ଜୀବନରୁ ଦୂର ହୁଏ ଗାଈର କ୍ଷୀର ଗାଈର କ୍ଷୀରରେ ଅଭିଷେକ କରିଲେ ଆରୋଗ୍ୟ ପ୍ରାପ୍ତ ହୁଏ ଏହି କ୍ଷୀରରେ ଯଦି ମିଶ୍ରି ନାହିଁ ତ ଗୁଡ଼ ନାହିଁ ତ ଚିନି ମିଶିକିରି ଅଭିଷେକ କରିବା ଦ୍ୱାରା ବୁଦ୍ଧି ବଢ଼େ ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଲାଭଦାୟକ ଅଟେ ଏଥିପାଇଁ ବିଦ୍ୟାର୍ଥୀମାନେ ସବୁବେଳେ ମହାଦେବଙ୍କର ଦର୍ଶନ କରିକିରି ମିଠା ଗାଈ କ୍ଷୀର ଅଭିଷେକ କରିବା ସେମାନଙ୍କ ପ୍ରତି ବହୁତ ଉଚିତ ଅଟେ ଦହିରେ ଶିବଲିଙ୍ଗରେ ଅଭିଷେକ କରିବା ଦ୍ୱାରା ସନ୍ତାନ ସୁଖ ମିଳେ ଯେଉଁ ଦମ୍ପତିଙ୍କର ସନ୍ତାନ ହେଉନି ସେମାନେ ଯଦି ଦହିରେ ମହାଦେବଙ୍କୁ ଅଭିଷେକ କରନ୍ତି ସେମାନଙ୍କୁ ସନ୍ତାନ ପ୍ରାପ୍ତି ହୁଏ ଆଉ ଯେଉଁମାନଙ୍କର ସନ୍ତାନ ଥାଏ ସେମାନଙ୍କର ସନ୍ତାନଙ୍କ ସନ୍ତାନକୁ ନିରୋଗୀ ମହାଦେବ କରନ୍ତି ଏବଂ ଆଜ୍ଞାକାରୀ ପୁତ୍ର ବା କନ୍ୟା ସେମାନଙ୍କୁ ଲାଭ ହୁଏ ଏବଂ ବଂଶର ବୃଦ୍ଧି ମଧ୍ୟ ହୁଏ ଘିଅ ଘିଅରେ ଶିବଲିଙ୍ଗରେ ଅଭିଷେକ କରିବା ଦ୍ୱାରା ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ ଠିକ ରୁହେ ଏବଂ ଆୟୁ ବୃଦ୍ଧି ହୁଏ ଦେହରେ କୌଣସି ପ୍ରକାର ରୋଗ ଥିଲେ ତାହା ଦୂର ହୁଏ ଏବଂ ଶରୀରରେ ଦିବ୍ୟ ଶକ୍ତିର ସଞ୍ଚାର ହୁଏ মহু মহুরে মধ্যে আমি মহাদেব অভিষেক করু থাও এর ফলস্বরূপ আপনাদের দেহরে যদি কৌশি প্রকার ব্যাধি থাকে যেমি কি ব্লড প্রেসর সুগার এমনি কৌশি প্রকার রোগ থাকে যা আপনার বহু দিন হল ছাড়ুনি ଆପଣ ମହୁରେ ମହାଦେବଙ୍କଠାରେ ଅଭିଷେକ କରନ୍ତୁ ଆପଣଙ୍କ ଦେହର ସବୁ ରୋଗ ଦୂର ହୁଏ ଏବଂ ଯେଉଁ ବ୍ୟକ୍ତିଟି ମଧୁରେ ବା ମହୁରେ ମହାଦେବଙ୍କୁ ଅଭିଷେକ କରନ୍ତି ସେମାନଙ୍କର ବଚନ ମଧୁପରି ହୁଏ ଚିନି ବା ଚେନି ଚେନିରେ ଆମେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ସୁଖ ସମୃଦ୍ଧିର ପ୍ରାପ୍ତ ହୁଏ ଦାରିଦ୍ର୍ୟତା ଦୂର ହୁଏ ପଞ୍ଚାମୃତ ପଞ୍ଚାମୃତରେ ତ କ୍ଷୀର ଦହି ଘିଅ ଚିନି ମଧୁକୁ ନେଇକି ବର୍ଣ୍ଣାଯାଏ ଏହି ପଞ୍ଚାମୃତକୁ ମଧ୍ୟ ଆମେ ମହାଦେବଙ୍କ ଠାରେ ଅଭିଷେକ କରୁଥାଉ ଏହାର ଫଳସ୍ୱରୂପ ଆପଣଙ୍କୁ ଆପଣଙ୍କର ମନୋକାମନା ପୂର୍ଣ୍ଣ ହୁଏ ସବୁ ପ୍ରକାର କଷ୍ଟରୁ ବିମୁକ୍ତି ମିଳିବ ଘରର ସବୁ ପ୍ରକାରର ଝଗଡ଼ା ଦୂର ହେବ ଏହାପରେ ଆଖୁରସ ଆଖୁରସରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ଲକ୍ଷ୍ମୀଙ୍କର କୃପା ମିଳେ ଏବଂ ଭଗବାନ ଭୋଲେନାଥ ଆପଣଙ୍କ କୃପା କରିବେ ଏବଂ ଦାରିଦ୍ର୍ୟତାରୁ ଦୂର କରାଇବେ ସଂସାରିକର ସବୁ ପ୍ରକାରର ସୁଖ ପ୍ରାପ୍ତି ହୁଏ ଭାଗ୍ୟରେ ଚମକ ଆସେ ଗଙ୍ଗା ଜଳ ଗଙ୍ଗା ଜଳରେ ମଧ୍ୟ ମହାଦେବଙ୍କୁ ଅଭିଷେକ କରାଯାଏ ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତ ହୁଏ ସବୁ ପ୍ରକାରର ବାଧା ଦୂର ହୁଏ ତଥା ମୋକ୍ଷ ପ୍ରାପ୍ତ ହୁଏ ଏହା ବହୁତ ମଙ୍ଗଳମୟ ଅଟେ ଆପଣ ଯେବେ ବି ମହାଦେବଙ୍କୁ ଅଭିଷେକ କରନ୍ତି ସେଥିରେ ଗଙ୍ଗା ଜଳ ନିଶ୍ଚିନ୍ତ ମିଶାଇବ ସୁଗନ୍ଧିତ ତେଲ ବା ଇତରକୁ ନେଇକି ମଧ୍ୟ ଆମେ ମହାଦେବଙ୍କୁ ଅଭିଷେକ କରିଥାଉ ଏହା ଦ୍ୱାରା ଆପଣଙ୍କୁ ଫଳସ୍ୱରୂପ ଆପଣଙ୍କର ବିଚାରଧାରାରେ ପରିବର୍ତ୍ତନ ହୁଏ ମାନେ ସୁଧାରିଥାଏ ବିଚାରଧାରା ଏବଂ ବିମାରୀରୁ ମୁକ୍ତି ଏବଂ ସବୁ ପ୍ରକାରର ଭୋଗବିଳାସ ଆପଣଙ୍କୁ ପ୍ରାପ୍ତ ହୁଏ ଏହା ପରବର୍ତ୍ତୀଟି ହେଉଛି ସୋରିଷ ତେଲ ସୋରିଷ ତେଲକୁ ନେଇକି ମଧ୍ୟ ଆମେ ମହାଦେବଙ୍କୁ ଅଭିଷେକ କରିଥାଉ ଏହାର ଫଳସ୍ୱରୂପ ଆପଣଙ୍କ ଘରେ ଆସୁଥିବା ବା ଯାହା ଥିବ ଅସୁବିଧା ତାହା ଦୂର ହୁଏ ଏବଂ ଶତ୍ରୁନାଶ ବା ଶତ୍ରୁଙ୍କ ପ୍ରତି ଆପଣଙ୍କର ବିଜୟ ପ୍ରାପ୍ତ ହୁଏ ଯଦି କୋର୍ଟ କଚେରୀ କିଛି ଚାଲିଥିବ ସେଥିରେ ମଧ୍ୟ ଆପଣଙ୍କର ବିଜୟ ପ୍ରାପ୍ତ ହୁଏ ରୋଗରୁ ବିମୁକ୍ତି ଏବଂ ଶତ୍ରୁଙ୍କଠାରୁ ଜୟ ପାଇବା ପାଇଁ ଆମେ ରାଶି ତେଲରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ଏହା ପ୍ରାପ୍ତ ହୁଏ କଳା ରାଶି ଧଳା ରାଶି ଯେକୌଣସି ପ୍ରକାର ରାଶିକୁ ନେଇକି ମଧ୍ୟ ମହାଦେବଙ୍କୁ ଆମେ ଚଢ଼ାଇବା ଦ୍ୱାରା ଆମର ଶାରୀରିକ ଦୈବିକ ଏବଂ ଭୌତିକ ତିନି ପ୍ରକାରର ଦାପ ନଷ୍ଟ ହୋଇଥାଏ କେଶର ବା ଚନ୍ଦନ ଜଳରେ ଚନ୍ଦନ ବା କେସର ଦେଇକି ଭଗବାନଙ୍କୁ ଅଭିଷେକ କରିବା ଦ୍ୱାରା ସ୍ୱଭାବରେ ବିନମ୍ନତା ଶାନ୍ତ ଆସେ ଭାଗ୍ୟରେ ବୃଦ୍ଧି ଆରୋଗ୍ୟ ପ୍ରାପ୍ତି ମାନ ସମ୍ମାନ ବଢ଼େ ବ୍ୟକ୍ତି ଜଣକ ସମାଜରେ ଆକର୍ଷିତ ହୁଏ ଲେମ୍ବୁ ରସ ଲେମ୍ବୁ ରସ ମଧ୍ୟ ମହାଦେବଙ୍କୁ ଅର୍ପଣ ବା ଅଭିଷେକ କରାଯାଇଥାଏ ଏହାର ପୁଣ୍ୟ ସ୍ୱରୂପ ଆପଣଙ୍କୁ ମୃତ୍ୟୁର ଭୟ କେବେ ଲାଗେ ନାହିଁ ଏବଂ ଆପଣଙ୍କର ଦେହ ସ୍ୱସ୍ଥ ହେଇକିରି ସବୁବେଳେ ରହିଥାଏ ଫଳ ଜୁସ୍ ଫଳ ରସକୁ ନେଇ ମଧ୍ୟ ମହାଦେବଙ୍କୁ ଅର୍ପଣ କରାଯାଏ କରଜରୁ ମୁକ୍ତି ଲାଭ ହୋଇଥାଏ ଏହା ଦ୍ୱାରା ସବୁପ୍ରକାର ସୁଖ ସମୃଦ୍ଧିର ପ୍ରାପ୍ତ ହୁଏ ମନୋକାମନା ପୂର୍ଣ୍ଣ ହୁଏ ଭିନ୍ନ ଭିନ୍ନ ମନୋକାମନା ପୂର୍ଣ୍ଣ କରିବା ପାଇଁ ଭିନ୍ନ ଭିନ୍ନ ଫଳ ମିଶାଇକିରି ଫଳ ରସ ସେହି ରସ ନେଇକିରି ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ଆପଣଙ୍କର ସବୁପ୍ରକାର ମନୋକାମନା ପୂର୍ଣ୍ଣ ହୁଏ ମିଠା ଫଳ ରସ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ଧନ ପ୍ରାପ୍ତ ହୁଏ ମୌସୁମୀ ବା ଗୋଟିଏ ପ୍ରକାର କମଳା ଏହାକୁ ଅଭିଷେକ କରିବା ଦ୍ୱାରା ବା ଏଥିରେ ଟିକିଏ ମଧୁ ବା ମହୁ ମିଶାଇକିରି ଅଭିଷେକ କରିବା ଦ୍ୱାରା ବିବାହରେ ସବୁ ଅର୍ଚ୍ଚନା ଦୂର ହୋଇକିରି ବାହାଘର ସମ୍ପୂର୍ଣ୍ଣ ହୋଇଥାଏ କୁଶ କୁଶକୁ ଜଳରେ ଦେଇକି ଅଭିଷେକ କରିବା ଦ୍ୱାରା ଶତ୍ରୁଙ୍କ ପ୍ରତି ବିଜୟ ପ୍ରାପ୍ତ ମିଳେ ସବୁ ପ୍ରକାର ରୋଗ ଦୁଃଖରୁ ମୁକ୍ତି ମିଳେ ଏବେ ଚାଲନ୍ତୁ ଜାଣିବା ଚାଉଳ ଚାଉଳରେ ମହାଦେବଙ୍କୁ ସମର୍ପଣ କରିବା ଦ୍ୱାରା ବା ଚଢ଼େଇବା ଦ୍ଵାରା ଆପଣଙ୍କୁ କଣ ଲାଭ ହୋଇଥାଏ ଚାଉଳ ଚଢେଇବା ଦ୍ୱାରା ଆପଣଙ୍କର ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ ଗହମ ବା ଜୋ ବାଲି ଏହାକୁ ଆପଣ ମହାଦେବଙ୍କଠାରେ ସମର୍ପଣ ବା ଚଢ଼େଇବା ଦ୍ୱାରା ଯଦି ଆପଣଙ୍କର ସନ୍ତାନ ସୁଖରୁ ଦୂରେଇ ଥାଉ ବା ସନ୍ତାନ ଚାହୁଁଥିବ କିନ୍ତୁ ବହୁତ ସମୟ ହେଲା ଆପଣଙ୍କୁ ସେହି ସୁଖ ନ ମିଳୁଥାଏ ଆପଣ ମହାଦେବଙ୍କଠାରେ ଗହମ ଏବଂ ଜୋ ବାଲିକୁ ଚଢ଼େଇବା ଦ୍ୱାରା ଆପଣଙ୍କୁ ସେହି ସୁଖ ମିଳିଥାଏ ସନ୍ତାନ ପ୍ରାପ୍ତି ହୋଇଥାଏ ଭିନ୍ନ ଭିନ୍ନ ଡାଲି ଜାତିର ପ୍ରକାର ଗୁଡ଼ିକ ଆପଣ ଭଗବାନଙ୍କଠାରେ ସମର୍ପଣ ବା ଚଢ଼େଇବା ଦ୍ୱାରା ଆପଣଙ୍କର ସବୁ ପ୍ରକାର ମନୋକାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କର ଐଶ୍ୱର୍ଯ୍ୟ ସୁଖ ସମୃଦ୍ଧିର ବୃଦ୍ଧି ହୁଏ ଏବଂ ସବୁ ପ୍ରକାର ରୋଗରୁ ବିମୁକ୍ତି ହୁଏ ଏବଂ ଆପଣ ଭୁଲନ୍ତୁନି କି ଏସବୁ ଚଢ଼େଇବା ଦ୍ୱାରା ଚଢ଼େଇଲା ପରେ ଆପଣ ଆପଣଙ୍କ ନିଜ ଘରକୁ ନ ନେଇକି ଦୁଃଖୀ ଦରିଦ୍ର ବା ଭିକାରୀଙ୍କଠାରେ ଏସବୁକୁ ବାଣ୍ଟି ଦେବ ଘରକୁ ନ ନେବା ଉଚିତ ଏବେ ଚାଲନ୍ତୁ ଜାଣିବା ମହାଦେବଙ୍କୁ କେଉଁ କେଉଁ ପ୍ରକାରର ପୁଷ୍ପ ଏବଂ ପତ୍ର ଚଢ଼ାଯାଏ ଅରଖ ଫୁଲରେ ମହାଦେବଙ୍କୁ ପୂଜା କରିବା ଦ୍ୱାରା ମୋକ୍ଷ ପ୍ରାପ୍ତ ହୁଏ ଚମେଲି ଫୁଲରେ ଭଗାନଙ୍କୁ ପୂଜା କରିବା ଦ୍ୱାରା ବାହାନ ଆଦି ସୁଖ ପ୍ରାପ୍ତି ମିଳେ ଏବେ ଯେଉଁ ସ୍କ୍ରିନେ ଦେଖାଯାଉଛି ଏହାକୁ ସାମି ପତ୍ର କୁହନ୍ତି ଓଡ଼ିଆରେ କ'ଣ କୁହାଯାଏ ମୁଁ ଜାଣିନି ଆପଣ ପତ୍ର ଦେଖି ଚିହ୍ନି ପାରୁଥିବେ ବୋଲି ଆଶା କରୁଛି ଏହି ପତ୍ରକୁ ଆପଣ ଭଗବାନଠାରେ ଅର୍ପଣ କରିବା ଦ୍ୱାରା ଶାନ୍ତି ସମ୍ପୂର୍ଣ୍ଣତା ପ୍ରାପ୍ତି ହୋଇଥାଏ

ଏହି ଫୁଲକୁ ଜୁହି ଫୁଲ କୁହାଯାଏ ଓଡ଼ିଆରେ ଯଦି ଅନ୍ୟ କିଛି ନାମ ଥିବ ଦେନ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବ ତାହା ମୁଁ ଜାଣିନି ପଢ଼ିକିରି ଜାଣିପାରିବି ଯଦି ଏହି ଫୁଲ ଯଦି ଆପଣ ମହାଦେବଙ୍କ ଠାରେ ଅର୍ପଣ ବା ପୂଜା କରନ୍ତି ଆପଣଙ୍କୁ ଅନ୍ନପୂର୍ଣ୍ଣା ଆମ ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ମିଳେ ଆପଣଙ୍କ ଅନ୍ନ ଭଣ୍ଡାର ସବୁବେଳେ ଭରି ଭରି ରହିଥାଏ କନ୍ୟାରୀ ଫୁଲ କନ୍ୟାରୀ ଫୁଲରେ ମହାଦେବଙ୍କୁ ପୂଜା କରିବା ଦ୍ୱାରା ନୂଆ ବସ୍ତ୍ର ଅଭୂଷଣ ପ୍ରାପ୍ତ ହୁଏ ଦୁଦୁରା ଫୁଲ ବା ଫଳକୁ ମହାଦେବଙ୍କୁ ଅର୍ପଣ ବା ପୂଜା କରିବା ଦ୍ୱାରା ଆଜ୍ଞାକାରୀ ପୁତ୍ର ପ୍ରାପ୍ତ ହୁଏ ମନ୍ଦାର ଫୁଲରେ ମହାଦେବଙ୍କୁ ପୂଜା କରିବା ଦ୍ୱାରା ଶତ୍ରୁଠୁ ବିଜୟ ପ୍ରାପ୍ତ ଆପଣଙ୍କୁ ମିଳିଥାଏ ପାରିଜାତ ବା ଅପରାଜିତା ଫୁଲରେ ମହାଦେବଙ୍କୁ ପୂଜା କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଶଙ୍ଖ ଫୁଲରେ ମହାଦେବଙ୍କୁ ପୂଜା କରିବା ଦ୍ୱାରା ମହାଲକ୍ଷ୍ମୀଙ୍କ କୃପା ସହିତ ମହାଦେବଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୁଏ পদ্মফু গোটে পদ্মু মহাদেব চড়াইব দ্বারা আপনার কোটি বর্ষার পাপ দূরে যায় এবং শিবলোক প্রাপ্ত হুয়ে গোটে ধরা পদ্ম ইকাল টু শহে রঙ পদ্ম সান অটে এবং গোটে নীল পদ্ম ইকাল টু লক্ষে ধরা পদ্ম সান অটে তো পদ্মফু বহুত শ্রেয় অটে আপনার পূজা ফলপূর্ণ বা ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ହେବା ନିମିତ ଏବେ ଯେଉଁ ସ୍କ୍ରିନ ଦେଖାଯାଉଛି ଏହା ହଉଛି ଆଲସି ଫୁଲ ଆପଣ ଗୁଗୁଲ କରି ନିଅନ୍ତୁ ଆପଣଙ୍କୁ ଏ ଫୁଲଟି ବା ଏହାର ମଞ୍ଜି ଦେଖାଯିବ ଓଡ଼ିଆରେ କଣ କୁହାଯାଉଛି ମତେ ଭଲସେ ଜଣେ ନାହିଁ ସେଥିପାଇଁ ମୁଁ ସେ ନା ଟି ଉଚ୍ଚାରଣ କରୁଣି ଏହି ଫୁଲରେ ଆପଣ ଯଦି ମହାଦେବଙ୍କୁ ପୂଜା କରିବ ଦେନ୍ ଆପଣଙ୍କୁ ବିଷ୍ଣୁ ଲୋକର ପ୍ରାପ୍ତ ହୁଏ ସେଥିପାଇଁ ଏଇଟା ବହୁତ ନିହାତି ଜରୁରୀ ବୋଲି ମୁଁ ଆପଣଙ୍କୁ ସେୟାର କରୁଛି ଯଦି ଦୁବ ମହାଦେବଙ୍କୁ ଚଢାଯାଏ ଦେନ୍ ସେହି ବ୍ୟକ୍ତିଟି ଦୀର୍ଘାୟାପ୍ତ ହୁଏ ରଙ୍ଗ ଗୋଲାପ ଫୁଲ ରଙ୍ଗ ଗୋଲାପ ଫୁଲ ମହାଦେବଙ୍କୁ ଅତି ପ୍ରିୟ ଅଟେ ଏମିତି ନୁହେଁ କି କେବଳ ରଙ୍ଗ ଫୁଲ ମହାଦେବଙ୍କୁ ସବୁ ପ୍ରକାରର ଫୁଲ ପସନ୍ଦ ଅଟେ ଏମିତି ଗୋଟେ ଭଗବାନ ଅଛନ୍ତି ବା ଶିବ ଶଙ୍କର ଯେଉଁ ଦେବତାଙ୍କୁ ଏମିତି କୌଣସି ବାରଣା ନାହିଁ କି ଏହି ଫୁଲ ଚଢ଼ାଯିବ ଏହି ଫୁଲ ଚଢ଼ାଯିବନି ସବୁ ଫୁଲ ମହାଦେବଙ୍କୁ ପ୍ରିୟ ଅଟେ ଆଉ ରଙ୍ଗ ଗୋଲାପ ଫୁଲ ମହାଦେବଙ୍କୁ ପୂଜା କରିବା ଦ୍ଵାରା ଧନ ସମୃଦ୍ଧି ବଢ଼ିଥାଏ ଯଦି କାହାର ସନ୍ତାନଟି ତୋତଲା କହୁଥିବ ଦେନ୍ ଏହି ରେମିଡ଼ିଟି ପ୍ରୟୋଗ କରନ୍ତୁ ଆପଣଙ୍କ ସନ୍ତାନ ଭଲସେ କହି କଥା କହିପାରିବ ବେଲ ଫଳକୁ ନେଇକିରି ଧୀରେ ଛୋଟିଆ କଣାଟି କରିକିରି ସେଥିରେ ଥିବା ରସକୁ ବାହାର କରିଦିଅନ୍ତୁ ଏହାପରେ ସେହି ଯେଉଁ ବେଲର ଫଳ ଅଛି ସେଇଟା ଗୋଟିଏ ବାଉଲ୍ ଆକାରରେ ଆସିଯିବ ସେହି ବାଉଲକୁ ବା ବେଲ ଫଳର ତାଟିଆଟିକୁ ଆପଣ ଜଳଭର୍ତ୍ତି କରିକିରି ମହାଦେବଙ୍କଠାରେ ସମର୍ପଣ କରନ୍ତୁ ଏବଂ ଯେପଟେ ପାଣି ଝରୁଛି ମହାଦେବଙ୍କର ସେଠି ଏହି ପାତ୍ରଟି ବା ବେଲର ଫଳ ପାତ୍ରଟି ରଖି ନିଅନ୍ତୁ ସେଥିରେ ପାଣି ଭରି କରିକିରି ଆପଣ ଆପଣଙ୍କ ସନ୍ତାନକୁ ଏହାକୁ ପିଆନ୍ତୁ ଆଉ ପିଆଇବା ସମୟରେ ଏହି ମନ୍ତ୍ରଟିଏ ବୋଲିବାକୁ କୁହନ୍ତୁ ମନ୍ତ୍ରଟି ହେଉଛି ଶ୍ରୀ ଶିବାୟା ନାମସ୍ତୁଭ୍ୟମ୍ ବୋଲିକିରି ତାଙ୍କୁ ଜଳଟି ପିଇବାକୁ କହିବ ଏହା କେବଳ ସୋମବାର ଦିନ ହିଁ କରିବା ଉଚିତ ସୋମବାର ଦିନ ହିଁ ଭଗବାନଙ୍କୁ ସେ ପାଣି ଚଢ଼େଇବା ଆଉ ସୋମବାର ଦିନ ହିଁ ସେହି ସନ୍ତାନଟିଏ ପିଇବ ଏମିତି ପାଞ୍ଚ ସୋମବାର କରନ୍ତୁ ଆପଣଙ୍କର ସନ୍ତାନ ଭଲସେ କଥା କହିପାରିବ ବେଲପତ୍ର ମହାଦେବଙ୍କୁ ଚଢ଼େଇବା ଦ୍ଵାରା କୋଟି କନ୍ୟାଦାନର ଫଳ ଆପଣଙ୍କୁ ପ୍ରାପ୍ତ ହୁଏ ଏବେ ଚାଲନ୍ତୁ ଜାଣିବା ମହାଦେବଙ୍କୁ କଣ ନ ଚଢ଼େଇବା ଉଚିତ ଆପଣ ସମସ୍ତେ ଯେମିତି ଜାଣିଛ କେତେକି ଫୁଲ ମହାଦେବଙ୍କୁ ଚଢ଼ାଯାଏ ଏହା କେବଳ ମହାଶିବରାତ୍ରି ଦିନ ଗୋଟେ ଦିନ ହିଁ ମହାଦେବଙ୍କୁ ଚଢ଼ାନ୍ତି ଏହା ସହିତ ଖଣ୍ଡିତ ଚାଉଳ କୁଙ୍କୁମ ହଳଦୀ এসব মহাদেব কুমু নচিত কিন্তু কিছু লোক মহাদেব কুঙ্কুম হলদী চড়ে এ পুরোপুরি অনুচিত ফ্রেন্ডস এ ভিডিও এটি সমাধ হচ্ছে যদি আপনার এটি ভাল লাগি লাইক সেয় কমেন্ট এম সবসক্রাইব মাই ইউট্যুব চ্যানেল যদি এই ভিডিও কিছু আপনার ভুল লাগিথ দেয়া করে মতো কমেন্ট সেকশন জন নি তা জাঁকি বহুত খুশি হবি রাউি জয় জগন্নাথ জয় মা লক্ষ্মী নারায়ণী